ସମସ୍ତଙ୍କୁ ନମସ୍କାର। ମହିଳା ମୋର୍ଚ୍ଚାର 1 ତାରିଖରୁ ଆରମ୍ଭ ହୋଇଥିବା ଲାଲଚୁଡ଼ିର ଅଭିଯାନ ଗତକାଲି 21 ତାରିଖରେ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗର ସ୍ଥାଣୁତା, ଅପାରଗତା ଓ ସମ୍ବେଦନହୀନତା କାରଣରୁ ଓଡ଼ିଆ ଝିଅ ଓ ମହିଳାମାନଙ୍କର ମାନ, ଇଜ୍ଜତ ଓ ସୁରକ୍ଷା ଆଜି ଓଡ଼ିଶାରେ ସଙ୍କଟପୂର୍ଣ୍ଣ ସ୍ଥିତିରେ ଅଛି ଏବଂ ଲଗାତାର ଭାବେ ମୋ ପକ୍ଷେ ଏଭଳି 2018-19 ଭିତରେ ଏଭଳି 50ଟିର ତାଲିକା ଅଛି, ଯେଉଁଟା ଆରମ୍ଭ ହେଇଛି 15 ଜାନୁଆରୀରୁ ଦଶରଥପୁରରେ, 22 ଜାନୁଆରୀ କୁନ୍ଦୁଲିରେ, 23 ଜାନୁଆରୀ ବାଣପୁର, 27 ଜାନୁଆରୀ ବୌଦ୍ଧ, ଆରମ୍ଭ ହେଇ 20 ଜାନୁଆରୀ ଅନୁଗୁଳ ଜିଲ୍ଲା କାଙ୍ଗୁଲା ଅଞ୍ଚଳରେ ଯେଉଁ ସପ୍ତମ ଶ୍ରେଣୀର ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା, 21 ଜାନୁଆରୀରେ କେନ୍ଦ୍ରାପଡ଼ାରେ ପାଟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ 10ମ ଶ୍ରେଣୀ ଛାତ୍ରୀ ଶିଶୁ ପୁତ୍ରକୁ ଜନ୍ମ ଦେବା ଏବଂ ଆଜି ସକାଳୁ ପୁଣି ଖବର ଯେ ପୁଣି ସେବାଶ୍ରମରେ ପ୍ରଧାନ ଶିକ୍ଷକ ଏବଂ ଆଉ ଜଣେ ଶିକ୍ଷକ ମାତାଲ ହେଇ ସେବାଶ୍ରମର ନାବାଳିକା ସପ୍ତମ ଶ୍ରେଣୀର ଝିଅକୁ ଗଣବଳାତ୍କାର କରିବା ଓଡ଼ିଶାରେ ମହିଳା ଅସୁରକ୍ଷିତ ଆର ବାତାବରଣ ହିଁ ଦେଖାଉଛି। ଏ 50ର ଚିଠା ମୁଁ ଆପଣମାନଙ୍କୁ ଦେଉଛି, ଯେଉଁ ଗୋଟିଏ ବର୍ଷ ଭିତରେ 50 ଉପରେ ଯଦି ସରକାର କିଛି ଆକ୍ସନ ନେଇଥାନ୍ତେ, ଯଦି କିଛି ଦୃଷ୍ଟାନ୍ତମୂଳକ ଭାବେ ପୋସ୍କୋ ଆକ୍ଟକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରିଥାନ୍ତେ, ଯଦି କୁନ୍ଦୁଲି କେସ୍ରେ ନ୍ୟାୟ ଦେଇଥାନ୍ତେ ଏବଂ ବେବିନା କେସ୍ରେ ତଥ୍ୟ ନଷ୍ଟ କରିବାର ଷଡ଼ଯନ୍ତ୍ର କରିନଥାନ୍ତେ, ତାହେଲେ ହୁଏତ ଓଡ଼ିଶାରେ ଝିଅ ବୋହୂମାନଙ୍କର ସ୍ଥିତିରେ ବୈପ୍ଳବିକ ପରିବର୍ତ୍ତନ ଆସିଥାନ୍ତା। କିନ୍ତୁ ରାଜ୍ୟ ସରକାର ଯେହେତୁ ଦବାରେ ବିଫଳ ଅଛନ୍ତି ଏବଂ ରାଜ୍ୟ ସରକାର ସବୁବେଳେ ବଳାତ୍କାରୀ ଏବଂ ଦୋଷୀମାନଙ୍କର ପୃଷ୍ଠପୋଷକତା କରୁଥିବାର ବିଭିନ୍ନ ନଜର ସାମ୍ନାକୁ ଆସୁଛି ଏବଂ ବେବିନା କେସ୍ରେ କ୍ରାଇମବ୍ରାଞ୍ଚର ତଦନ୍ତ ବାଟବଣା ହେବ, ପିକେ ମହାନ୍ତି କମିଶନର ରିପୋର୍ଟ ସାର୍ବଜନୀନ ହେବ ଏବଂ ଆମେ CBI ଇନକ୍ୱାରିର ଦାବି କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି ଆମେ ଦାବି କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଚୁପ୍ ରହିବା ବୋଧେ ଇତିହାସର ସବୁଠୁ ବିରଳ ଦୃଷ୍ଟାନ୍ତ, ଯେଉଁଠି ମହିଳା ଚିତ୍କାର କରୁଛନ୍ତି, ହାତରେ ଲାଲଚୁଡ଼ି ଧରି ଓଡ଼ିଶାର କୋଣ ଅନୁକୋଣରୁ ପାଖାପାଖି 127 ନିର୍ବାଚନ ମଣ୍ଡଳୀରୁ 90,793 ଚୁଡ଼ି ସଂଗ୍ରହ କରି ମହିଳା ମୋର୍ଚ୍ଚାର ଭଉଣୀମାନେ କାଲି ଯାତ୍ରା ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲିବା ପାଇଁ ଚିନ୍ତା କରୁଥିଲେ। ମହିଳା ନିଜ ହାତର ଚୁଡ଼ି ଦେଲା ପରେ ଯଦି ରାଜ୍ୟରେ ମୁଖିଆ ମହିଳାଙ୍କ ସମ୍ମାନ ରଖିବା ପାଇଁ ପଦେ ମୁହଁ ଖୋଲୁନାହାନ୍ତି, ଓଡ଼ିଶାର ମହିଳା ତାର ଜବାବ ନିଶ୍ଚିତ ଭାବେ ଦେବେ ଏବଂ ମୁଖ୍ୟମନ୍ତ୍ରୀ ଏ ଉତ୍ତର ଦେବା ପାଇଁ ମହିଳା ମୋର୍ଚ୍ଚା ମହିଳାମାନଙ୍କର ନେତୃତ୍ୱ ନେବ। ଇଏ ଲାଲଚୁଡ଼ି ଅଭିଯାନ ଯାହା କାଲି ସଚିବାଳୟ ଯାଏ ପହଞ୍ଚିଛି, ଏବେ ଜନତାଙ୍କ ଦରବାରକୁ ଯିବ ଏବଂ ପ୍ରତି ମଣ୍ଡଳ ସ୍ତରରେ ମହିଳା ମୋର୍ଚ୍ଚା କାଲିଠାରୁ ପ୍ରାର୍ଥନା ସଭା ଏବଂ ମହିଳାମାନେ ଏ କେସ୍କୁ କିଭଳି ଦେଖୁଛନ୍ତି ତାର ଉତ୍ତର ରଖିବେ ଏବଂ ବେବିନା କଥାରେ ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି, ମୁଖ୍ୟମନ୍ତ୍ରୀଙ୍କର ଷଡ଼ଯନ୍ତ୍ର ଏବଂ ସବୁ ଘଟିସାରିଲା ପରେ ହାତର ଚୁଡ଼ି ସମ୍ମାନ ପାଇଁ ରାଲି ହେଲା ପରେ ଯଦି ମୁଖ୍ୟମନ୍ତ୍ରୀ ମହିଳାଙ୍କ ସମ୍ମାନରେ ପଦେ କିଛି କଥା କହୁନାହାନ୍ତି, ତାହେଲେ ଆମେ ଭାବି ନେଇଛୁ ଯେ ଆମ ସମ୍ମାନକୁ ରକ୍ଷା କରିବା ପାଇଁ ଆମେ ପୁଣି ଥରେ ଓଡ଼ିଶାର ଲୋକମାନଙ୍କ ପାଖକୁ ହିଁ ଯିବୁ। ଓଡ଼ିଶାର ଶାସକ ଯେ ରକ୍ଷକ ସେଠି ଭକ୍ଷକ, ପୋଲିସର ପିଠି ଥାପୁଡ଼ି ସାବାସୀ ଦେଇ ଯେଉଁ ପୋଲିସ ବଳାତ୍କାରୀ ଏବଂ ଦୋଷୀମାନଙ୍କର
ସହଯୋଗ କରୁଛନ୍ତି, ସେମାନଙ୍କୁ ସାବାସି ଦେଇ ଦୋଷୀକୁ ନିର୍ଦ୍ଦୋଷରେ ଖଲାସ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ପୁଣି ସେଇ ଦାବି ହିଁ ଆମର, ଯେଉଁଟା ଆମେ ପୁଣି ଦାବି ନେଇକିରି ଯିବୁ ଯେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। 19 ବର୍ଷର ଅପାରଗ ସ୍ଥାଣୁ ଗୃହମନ୍ତ୍ରୀ, ସେ ବିଭାଗରୁ ନିଜେ ଆଗ ହଟନ୍ତୁ। ଏବଂ ମହିଳାଙ୍କୁ ସୁରକ୍ଷା ନ ଦେଇପାରି ଭଣ୍ଡଉଥିବା ମୁଖ୍ୟମନ୍ତ୍ରୀ, ମହିଳା ସମାଜ ପାଖକୁ କ୍ଷମା ପ୍ରାର୍ଥନା କରନ୍ତୁ ଯେ ଦୀର୍ଘ 19 ବର୍ଷର ସ୍ଥାଣୁତା ପାଇଁ ନିଜେ ନବୀନ ବାବୁ ହିଁ ଦାୟୀ, ମହିଳା ଅସୁରକ୍ଷିତ ପାଇଁ ନିଜେ ଗୃହମନ୍ତ୍ରୀ ହିଁ ଦାୟୀ। ଏ ଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ ଓଡ଼ିଶାର ମହିଳାଙ୍କୁ ଯେଉଁ 50 କଥା ମୁଁ ଆପଣମାନଙ୍କ ପାଖେ ଦେଇଛି, ଯଦି ଗୋଟିଏ ବର୍ଷରେ 50 ଲୋମ ହର୍ଷଣକାରୀ ଗଣ ଦୁଷ୍କର୍ମ ଏବଂ ହତ୍ୟାର ତଦନ୍ତ ଏପର୍ଯ୍ୟନ୍ତ ବି ବାଟବଣା ହେଉଛି, ତାହେଲେ ଓଡ଼ିଶାର ମହିଳାମାନେ ନ୍ୟାୟ ପାଇବେ କେବେ, ସୁରକ୍ଷା ପାଇବେ କେବେ? ଏହି ପ୍ରଶ୍ନ ଆମର ମୁଖ୍ୟମନ୍ତ୍ରୀ। ପ୍ରତି ଗାଁକୁ ଏବେ ମହିଳା ମୋର୍ଚ୍ଚା ଯାଇ ଚୁଡ଼ି ସଂଗ୍ରହ କରିଛି, ଏବେ ପ୍ରତି ଜାଗାରେ ପ୍ରତିବାଦ ସଭା ହବ, ଆଗକୁ ଘୋଷଣା କରାଯିବ, ଇଏ ଲାଲ ଚୁଡ଼ି ଅଭିଯାନ ହିଁ ଆଗକୁ ଯିବ, ଆଗକୁ ଲାଲ ଚୁଡ଼ି ଅଭିଯାନ ହିଁ ଯିବ। କାରଣ ଲାଲ ଚୁଡ଼ି ହେଉଛି ଆମ ସମ୍ମାନର ପ୍ରତୀକ। ଆମେ ଭାବିଥିଲୁ ଅନ୍ଧ ଶାସକ ପାଖେ ହୁଏତ ଚୁଡ଼ି ପାଇଁ ଟିକେ ସମ୍ମାନ ଥିବ ବୋଲି, ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ପୋଲିସର ବଳ ପ୍ରୟୋଗ କରି ସମ୍ମାନକୁ ଅସମ୍ମାନିତ କରିବାରେ ବି ଏ ଶାସକ ପଛଘୁଞ୍ଚା ଦେଲାନି। ତେଣୁ ଓଡ଼ିଶାର ମହିଳାଙ୍କ ହାତର ଲାଲ ଚୁଡ଼ିର ତାକତ କେତେ, ଗାଁ ଗହଳିର ମହିଳାମାନେ ଏ ସରକାରକୁ ଦେଖେଇବେ। ଦେଖନ୍ତୁ, ଆମେ ପାଖାପାଖି 127 ନିର୍ବାଚନ ମଣ୍ଡଳୀରୁ 90,793 ପାଖାପାଖି ଚୁଡ଼ି ମହିଳାଙ୍କଠୁ ଆଣିବାରେ ସକ୍ଷମ ହେଲୁ। ତା ମାନେ ନିଜର ହାତର ଚୁଡ଼ି ମହିଳାଙ୍କ ସମ୍ମାନ ପାଇଁ ମହିଳା ଖୋଲିକିରି ଦେବାରେ ବି କୁଣ୍ଠାବୋଧ କଲେନି। ଆଜି ଓଡ଼ିଶାରେ ମହିଳା ଯେଉଁଭଳି ସ୍ଥିତିରେ ଅଛନ୍ତି, ବୋଧେ ଯେବେ କେବେ ଆକ୍ରମଣ କରିଥିବେ ଓଡ଼ିଶାକୁ, କେବେ ଓଡ଼ିଶାର ଏଭଳି ସ୍ଥିତି ହେଇନଥିବ ଯେବେ ଇଂରେଜମାନେ ବି ଶାସନ କରିଥିବେ ଓଡ଼ିଶାକୁ, ମୋଗଲମାନେ ଆକ୍ରମଣ କରିଥିବେ ଓଡ଼ିଶାକୁ, ମହିଳାଙ୍କ ଉପରେ ଏତେ ବର୍ବରୋଚିତ ଆକ୍ରମଣ ଏବଂ ମହିଳାଙ୍କର ଲଗାତାର ଭାବେ ନାବାଳିକା ଏଠି ଗର୍ଭବତୀ ଛୁଆ ଜନ୍ମ କଲାବେଳେ ସରକାର ଚୁପ୍, ଯେତେ ଗଣବଳାତ୍କାର ହତ୍ୟାରେ ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା, ଏହାର ଉତ୍ତର ମହିଳା ସମାଜକୁ ଦେବାକୁ ପଡ଼ିବ। ମ୍ୟାଡ଼ାମ, ଆଜି କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁକୁ ବର୍ଷେ ପୁରିଲା, ଏକ୍ଜାକ୍ଟଲି ସସ୍ମିତା, ଦେଖନ୍ତୁ ନ୍ୟାୟ ପାଇଁ କୁନ୍ଦୁଲିର ସସ୍ମିତାକୁ ମୁଁ ସେଇଥିପାଇଁ କହିଲି, ଯଦି ନ୍ୟାୟ ଦେଇଥାନ୍ତେ, ଯଦି ତାର ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା ବାଟବଣା ହେଇନଥାନ୍ତା, ତା ତଥ୍ୟ ପ୍ରମାଣ ବେବିନାମ ଭଳି ନଷ୍ଟ ହେଇନଥାନ୍ତା, ତାହେଲେ ଓଡ଼ିଶାରେ କୌଣସି ଦୁଷ୍କର୍ମକାରୀ ବା ହତ୍ୟାକାରୀ ବା ବଳାତ୍କାରୀ ଝିଅଙ୍କୁ ଦେଖିଲା ବେଳେ ନଜର ବଦଳି ଯାଇଥାନ୍ତା। ଯେହେତୁ କୁନ୍ଦୁଲିର ସସ୍ମିତାକୁ ନ୍ୟାୟ ଦେବାରେ ସରକାର ବିଫଳ ହେଲେ, ଲଗାତାର ଭାବେ ମହିଳାଙ୍କ ଉପରେ କ୍ରାଇମ କୁନ୍ଦୁଲି ଘଟଣା ପରଠୁ ବଢ଼ି ବଢ଼ି ଚାଲିଲା ଏବଂ ଗଣ ଦୁଷ୍କର୍ମ ହତ୍ୟାରେ ସରକାର 1 ସ୍ଥାନ ଗ୍ରହଣ କରିବାକୁ ଯାଉଛନ୍ତି। ଆଜି ସସ୍ମିତାର ଆତ୍ମା, ମୁଁ ଭାବୁଛି ବେବିନାର ଆତ୍ମାର 7 ପରେ ବେବିନା କେସ୍ର ରିପୋର୍ଟ ଆସିଲା ପରେ ଯେଭଳି ତଥ୍ୟ ପ୍ରମାଣ ନଷ୍ଟ କରି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, ଯେତେ କେସ୍ ସିବିଆଇ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରୁଛି, ସବୁର ତଥ୍ୟ ପ୍ରମାଣ ନଷ୍ଟ କରି ନିର୍ଦ୍ଦୋଷ ଏବଂ କରିବେ ବଳାତ୍କାରୀମାନଙ୍କୁ, ଆଇନ ଆଖି ଆଗରେ ବାଟ କାଢ଼ି ରଖିଛି କ୍ରାଇମ ବ୍ରାଞ୍ଚ, ତଥ୍ୟ ପ୍ରମାଣ ନଷ୍ଟ କରୁଛି ଏବଂ ଆଇନ କହୁଛି ବଳାତ୍କାର ହେଇଛି, ହତ୍ୟା ହେଇଛି, କିନ୍ତୁ ହତ୍ୟାକାରୀ ଆଉ ବଳାତ୍କାରୀ କେହି ନାହାନ୍ତି। ଓଡ଼ିଶାରେ ଏଭଳି କିମ୍ଭୂତ ସ୍ଥିତିରେ ମହିଳାଙ୍କୁ ଠିଆ କରିଥିବା ନବୀନ ପଟ୍ଟନାୟକଙ୍କୁ ମହିଳାମାନେ କେବେ ବି ଛାଡ଼ିବେନି। ମୌନ ବାବା ଆଉ ବେଶୀ ଦିନ ମୌନ ରହିପାରିବେନି, ମୁହଁ ଖୋଲିବାକୁ ପଡ଼ିବ, କେବଳ ଭୋଟ ପାଇଁ ନୁହଁ। ଯେଉଁ କଥା କଥାରେ କହୁଛନ୍ତି ଆପଣମାନେ ଖୁସି, ତ ଆମେ ପଚାରିବାକୁ ଚାହୁଁଛୁ, ମହିଳା ହାତର ଚୁଡ଼ି ଆଣି ରାସ୍ତାରେ ଦେଖେଇଲା ପରେ ନବୀନ ବାବୁ ଖୁସି ତ? ଆଜି ଯେତିକି ଝିଅ ବୋହୂଙ୍କ ସହିତ ବଳାତ୍କାର ହେଉଛି,
କାଲି ଅନୁଗୁଳର ଏକ ସପ୍ତମ ଶ୍ରେଣୀ ଝିଅକୁ ବଳାତ୍କାର କରି ମାରିଦେଲେ। ନବୀନ ବାବୁ ଖୁସି ତ? ଓଡ଼ିଶାରେ ନାବାଳିକା ଗର୍ଭବତୀ ହେଇ ଛୁଆ ଜନ୍ମ କରୁଛି, ଏ ସବୁ କଥାରେ ଓଡ଼ିଶାର ମହିଳାମାନେ ସଙ୍କଟଜନକ ସ୍ଥିତିରେ ଥିଲାବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ 19 ବର୍ଷର ଗୃହମନ୍ତ୍ରୀ ଅଛନ୍ତି, ଆମର ଏ ସ୍ଥିତି ଦେଖି ସେ ଖୁସି ତ? ଯଦି ଖୁସି ତାହେଲେ ଉତ୍ତର ଦବା କଥା ଯେ ମହିଳାମାନଙ୍କୁ କିଭଳି ସୁରକ୍ଷା ଦେବେ, ରାଜ୍ୟରେ ଝିଅମାନେ କର୍ମଜୀବୀ କିଭଳି ହେବେ, ଏବଂ ମହିଳାଙ୍କର ସଶକ୍ତିକରଣରେ ମହିଳା ଅସୁରକ୍ଷିତ ହିଁ ବାଧା। ତେଣୁ ଆମେ ସମସ୍ତଙ୍କର ଏହି ପ୍ରଶ୍ନକୁ ନେଇ ପୁଣି ଆମେ ଜନତାଙ୍କ ଦରବାରକୁ ଯିବୁ। ଯଦି କେସ୍ ଷ୍ଟଡି ଆପଣ ଦେଲେ 50, ତା ଦେହରୁ କ୍ରାଇମ୍ ବ୍ରାଞ୍ଚ କେତେ କରୁଛି, ଦୋଷୀ କେତେ ଧରା ପଡ଼ୁଛନ୍ତି, କେତେ ନିର୍ଦ୍ଦୋଷ ଖରାପ ହେଇଛି, ତା ତଥ୍ୟ ରଖିଲେ। ଏ ଯେଉଁ 50 କେସ୍ ମୁଁ ଆପଣଙ୍କୁ ଦେଲି, ପାଖାପାଖି 25 ଏମିତି କେସ୍ ଥିବ ଯେଉଁଥିରେ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ଦିଆହେଇଛି। କୌଣସି ଗୋଟିଏ ଦୋଷୀ ଏପର୍ଯ୍ୟନ୍ତ ସୁଦ୍ଧା ଟ୍ରାଏଲକୁ ବି ଯାଇନାହାନ୍ତି। ସରକାର କହିଥିଲେ ଫାଷ୍ଟ ଟ୍ରାକ୍, ନିର୍ଭୟା କାଣ୍ଡ ପରେ ସମସ୍ତେ କହିଥିଲେ ଯେ ଫାଷ୍ଟ ଟ୍ରାକ୍ କୋର୍ଟରେ ଏ କଥାକୁ ବିଚାର କରାଯିବ, ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ବା ପ୍ରଧାନମନ୍ତ୍ରୀ ନିଜେ ପୋସ୍କୋ ଆକ୍ଟ ଲଗେଇ ନାବାଳିକାଙ୍କ ଉପରେ ଗଣବଳାତ୍କାର ବା ହେଲେ ତାଙ୍କୁ ଫାଶୀ ଦଣ୍ଡ ଦିଆଗଲା ଭଳି ବ୍ୟବସ୍ଥା ଆଣିଲେ। ଆଣିଲା ପରେ ସରକାର ଏମାନଙ୍କୁ ପୋଲିସ ଲଗେଇ ଦୋଷୀକୁ ନିର୍ଦ୍ଦୋଷ କରିବାରେ ବ୍ୟସ୍ତ, ତଥ୍ୟ ପ୍ରମାଣ ନଷ୍ଟ କରିବାରେ ବ୍ୟସ୍ତ, ଏବଂ ପୋଲିସ କେଉଁଥିରେ ବି ରିପୋର୍ଟ ଟାଇମ ଭିତରେ ଦଉନି, ଯେଉଁ କାରଣରୁ ଇଏ ତଦନ୍ତ ସବୁ ବାଟବଣା ହେଉଛି। ଦୋଷୀ କେଉଁଠି ନା କେଉଁଠି ବିଜୁ ଜନତା ଦଳର ନେତା, ବିଧାୟକ ଏବଂ ବାହୁବଳି କର୍ମୀମାନଙ୍କ ଛତ୍ରଛାୟା ତଳେ ସୁରକ୍ଷିତ ବୋଲି ମହିଳା ମୋର୍ଚ୍ଚା ଅନୁଭବ କରୁଛି। ଏବଂ ବେଲ୍ଟିକିରିଠୁ ଆରମ୍ଭ କରି ଧର୍ମାନ୍ତରୀକରଣ, ଝିଅ ଚୋରାଚାଲାଣ ଏବଂ ସବୁ କଥାରେ ବିଜୁ ଜନତା ଦଳର ସମ୍ପୃକ୍ତି ପ୍ରମାଣିତ ହେଉଥିବା କାରଣରୁ ଦୃଢ଼ ଭାବେ ଆମେ କହିବାକୁ ଚାହୁଁ ଯେ ଶାସକ ଦଳର ବାହୁ ଛାୟା ତଳେ ବଳାତ୍କାରୀ ଏବଂ ଦୋଷୀମାନେ ଅଛନ୍ତି, ଏବଂ ସରକାର ସବୁ ଜାଣି କେବଳ ଚୁପ୍ ରହିବାର ଅଭିନୟ କରି ମହିଳାଙ୍କୁ ଠକୁଛନ୍ତି। ଆର ଉତ୍ତର ମାଗିବା ପାଇଁ ଆମେ ଜନତାଙ୍କ ଦରବାରକୁ ଯିବୁ। ଦେଖନ୍ତୁ, ତୁରନ୍ତ ସବୁ କଥାରେ କ୍ରାଇମ୍ ବ୍ରାଞ୍ଚର ଘୋଷଣା କରାଯିବା, ଏବଂ ବେବିନା କେସ୍ ଉପରେ କ୍ରାଇମ୍ ବ୍ରାଞ୍ଚ ତଥ୍ୟ ନଷ୍ଟକାରୀ ଏକ ତଦନ୍ତ ସଂସ୍ଥା ବୋଲି ପ୍ରମାଣିତ ହେବା ଆମ ସନ୍ଦେହକୁ ଦୃଢ଼ୀଭୂତ କରୁଛି ଯେ କ୍ରାଇମ୍ ବ୍ରାଞ୍ଚର ଆଳ ଦେଖେଇ ସମସ୍ତ ତଥ୍ୟ ପ୍ରମାଣ ନଷ୍ଟ କରାଯାଉଛି। କାରଣ ବେବିନାର ମା ନିଜେ ଆମକୁ କହିଲେ ଯେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବାକୁ ଆସିଲା ବେଳେ ବେବିନା ପିନ୍ଧିଥିବା ଅଙ୍ଗବସ୍ତ୍ର ଯେତେବେଳେ ତାର ପରିବାରର ଲୋକ ତାଙ୍କୁ ଦେବାକୁ ଗଲେ, ସେମାନେ ତାକୁ ନେଲେ ନାହିଁ କି ଦେଖିଲେ ନାହିଁ, ପଚରା ଉଚରା ବି କଲେ ନାହିଁ। କହିଲେ ଆମେ ଯାହା ପଚାରୁଛୁ, ଇନ୍ସପେକ୍ଟର ଯାହା କହିଛନ୍ତି ସେଇ ଅନୁଯାୟୀ ହିସାବ ଦିଅ। ବେବିନା କେସ୍ରେ ଯଦି ଦୋଷୀ ନଥିଲେ ତାହେଲେ IAC ସେଠାରେ ନିଲମ୍ବିତ ଏବଂ ହେଇଥିଲେ କାହିଁକି? ତେଣୁ ଦୋଷୀ ଥିଲେ, ସରକାରର ସମ୍ପୃକ୍ତି ଥିଲା, ପ୍ରଦୀପ ମହାରଥୀ ଭଳି ମନ୍ତ୍ରୀଙ୍କୁ 2012 ସେଇ କେସ୍ରେ ଥରେ ମନ୍ତ୍ରିମଣ୍ଡଳରୁ ବାହାର କଲା ପରେ ପୁଣି ତାଙ୍କୁ ଆଣି ମନ୍ତ୍ରୀ କରିବା ନବୀନ ବାବୁର ମହିଳାଙ୍କୁ କେତେ ସମ୍ମାନ ସେଇଟା ହିଁ ପ୍ରମାଣିତ କରୁଛି। ତେଣୁ ଓଡ଼ିଶାର ମହିଳାମାନେ ଆର ଜବାବ ଦେବେ, ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମିନିମମ୍ ଟିକେ ମୁହଁ ଖୋଲିବେ ମହିଳାଙ୍କ ସୁରକ୍ଷା ପାଇଁ, ଏତିକି ହିଁ ଆମେ ଆଜି ପ୍ରେସ୍ କନଫରେନ୍ସରେ କହିବା। ମହିଳା ମୋର୍ଚ୍ଚା ଯିବ, ମହିଳା ପାଖାପାଖି 90,927 ଜଣ ମହିଳା ନିଜ ହାତର ଚୁଡ଼ି ଦେଇଥିଲେ ମହିଳା ସମ୍ମାନ ଯାତ୍ରା ପାଇଁ। ନବୀନ ବାବୁ ନିଜେ ମୁହଁ ନଖୋଲି ମହିଳାର ସମ୍ମାନର ପ୍ରତୀକ ଚୁଡ଼ିକୁ ପୋଲିସର ମାତ୍ରାଧିକ ବଳ ପ୍ରୟୋଗ କରି ଯେଭଳି ଅସମ୍ମାନିତ କଲେ, ପୁଣି ସେ ମହିଳାଙ୍କ ପାଖେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ, ବେବିନା କେସ୍ରେ ଦୋଷୀକୁ ଫାଶୀ ତ ପହଞ୍ଚାଇବା ପାଇଁ ମହିଳା ମୋର୍ଚ୍ଚା ପୁଣି ଲୋକଙ୍କ ଦରବାରକୁ ଯିବ। ଧନ୍ୟବାଦ।